अरे अरे बबुलू भाई आसिले भाई ये मो अरे सांग बाहर कौन ठिया हो घर को आसिक कथा हो आस आस घर को आस ଯାଉଥିଲି ଏଇଠି ଏବେ ଦେଖା ହେଇଗଲା ଆଉ କେବେ ଆସିବି। अरे मो भाई को तो मुझे किसी दे पारुनी ता सांग मान को देखी ता मन बहुत दुख होतुव ହଉ ମୁଁ ଯାଉଛି ଆଉ ତୁ ଫ୍ରି ହେଲେ କେବେ ଆମ ଘର ଆଡ଼କୁ ଆସିବୁ। ହଉ ମୁଁ ଯାଉଛି। अरे हरी हाँ भाई तू खुशी अच्छु तो हाँ मु तो बहुत खुशी अच्छी अरे नाई तो सांग माने एते भल खाउचंती भल पिंदुचंती मु तते आनी देई पारुनी तो मन दुख होनी नाଇଁ ନା ମୋ ମନ କାହିଁ ଦେଖ ମୁଁ ସେସବୁ କଥା ଧରେନି ତମେ ବାପା ମା ଗଲା ପରେ ମୋତେ ତ ତମେ ହିଁ ମାନେ ପାଳିଛ ତମେ ହିଁ ବଡ଼ କରିଛ ପାଠ ପଢ଼େଇକି ଏତେ ଇଏ କରିଛ ତମେ ଅଛ ତ ମୋର ସବୁ କିଛି ଅଛି ମୁଁ ବହୁତ ଖୁସିରେ ଅଛି ଆଉ କିଛି ଦରକାର ନାହିଁ ମୋତେ ଭାଇ ଆଜି ଏତେ ଜଲ୍ଦି ପଳେଇ ଆସିଲ କାମ ନଥିଲା ତ କିଛି ଯେହେତୁ ତୋ ପାଇଁ ଅଛି ଏଇଟା ମୋ ପାଇଁ ଆଣିଛ ନୂଆ ମୋବାଇଲ ମୋ ପାଇଁ ବହୁତ ସୁନ୍ଦର ହେଇଛି ଏସବୁ ଆଣିବାର କ'ଣ ଥିଲା तो सांग माने दोस्ती तो मन कष्ट होतुव ସେଥିପାଇଁ ବଢ଼ିଆ ହେଇଛି ମୋବାଇଲ ଭାଇ ତମେ କରୋନା ଟୀକା ନେଉନ କାଇଁ? अरे तू जानिनु कोरोना टीका नेला मरी जाउचंती दियो कोन चुंब उंब होई जाउची मु नेबे नै से कोरोना ହେ टीका ସେ କଥା କିଏ କଲା ତମକୁ अरे एबे मु सुनिक आसली परिवा ପାଇଁ ଯାଇଥିଲି ଛକର କଥା ହଉଥିଲେ ସବୁ ନାଇଁ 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 ସେସବୁ ମିଛ କଥା ଚୁମ୍ବକ ହେଇଯାଉଛି ମରିଯାଉଛନ୍ତି ସେସବୁ ମିଛ କଥା ଆମ ସରକାର କହିଲେଣି ଆମ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି କରୋନା ଟୀକା ନିଅ କରୋନା ଟୀକା ନେଲେ ଭଲ କରୋନାରୁ ରକ୍ଷା ପାଇବା ଆମେ କରୋନା ଟୀକା ନେବା ଦରକାର ନା ସମସ୍ତଙ୍କୁ ନେବା ଦରକାର ତମେ ଯାଅ ଏବେ କରୋନା ଟୀକା ଦିଆହେଲାଣି ତମେ ଯାଇକି କରୋନା ଟୀକା ନିଅ ଭାଇ ଦେଖ ମୋ ଦେହ ବି ଚୁମ୍ବକ ହେଇଯାଇଛି तू तो कोरोना टीका नेइनु तते केमे चुंबक होई गेला ଆରେ ଏସବୁ ଗୁଜବ କଥା ଏସବୁ କିଛି ତମେ ଶୁଣନି କାହା କଥା ତମେ କାଲି ଯାଇକି ଟୀକା ନେଇକି ଆସ ଟୀକା ନେଲେ କିଛି ଚୁମ୍ବକ ହେବ ଦେହ କିଛି ବି ହେବନି ଖାଲି ଜ୍ୱର ଫର ହେବ ଯଦି ହାଲକା ହାଲକା ଆଉ କିଛି ବି ହେବନି ତମେ ଯାଅ କାଲି ନେଇକି ଆସ ठीक अछि काल जिबा कोरोना टीका नै जिबा किछि होबनी तो ନାଇଁ ନାଇଁ କିଛି ହେବନି ତମେ ଯାଅ ଆରାମସେ ନେଇକି ଆସ ଭାଇ ତମେ କେତେବେଳେ ଆସିଲ एबे आसली ଏତେ ଲେଟ୍ ହେଲା କ'ଣ अरे भिड़ थिला तो ସେଥିପାଇଁ लेट हे गेला आ मो नंबर मागुथिले मु तो नंबर दे दीछि ନମ୍ବର ମାଗୁଥିଲେ ତ ତମେ ଭ୍ୟାକ୍ସିନ୍ ନେଇଛ ତ ତମ ସାର୍ଟିଫିକେଟ୍ଟା ଛାଡ଼ିବା ପାଇଁ ହଁ। ସେଥିପାଇଁ ତମ ନମ୍ବରଟା ନେଲେ ଆଉ ସାର୍ଟିଫିକେଟ୍ ଛାଡ଼ିବେ ଆଉ अरे हरी तू पढुता मु जाउछि ଭାଇ କୁଆଡ଼େ ଯାଉଛ କି कामु जाउछि କାମକୁ କାଲି ବା ତମେ ଭ୍ୟାକ୍ସିନ୍ ନେଇକି ଆସିଛ ଆଜି କାମକୁ ଯିବା ଦରକାର ନାହିଁ ତମେ ଯାଇକି ଶୁଅ ଆଜି ରେଷ୍ଟ ନିଅ ଆଜି कि वैक्सीन नेले कोन होबो कि ଆରେ ଭ୍ୟାକ୍ସିନ୍ ତମେ କିଛି ଲାଗୁନି ଜ୍ୱର ଥଣ୍ଡା କିଛି ବି ଲାଗୁନି काई ତମକୁ? किछु मते लागुनी କିଛି ବି ଲାଗୁନି ना मते किछु लागुनी तू गोटे काम कर तू पढुता मु जाउछि हला ମୁଁ ତ ଶୁଣିଥିଲି ଭ୍ୟାକ୍ସିନ୍ ନେଲେ ଜ୍ୱର ଥଣ୍ଡା ଯାହା ବି ହେଲେ କିଛି ନା କିଛି ହେବ
ଭାଇର କ'ଣ କିଛି ହଉନି କହୁଛନ୍ତି। ହଉ ଦେଖିବା କ'ଣ ହଉଛି, ଆସନ୍ତୁ କାମରେ। ଭାଇ ତ ଆମ ଗାଁରେ ଭ୍ୟାକ୍ସିନ୍ ଦିଆହେଉଥିଲା, ଭାଇ ନେଇଥିଲେ। ଇଏ ତ ଆଉ କେଉଁ ଜାଗାରୁ ଆସିଛି ମେସେଜ। ଭାଇ କେଉଁଠି ନେଇଥିଲେ କି? ଭାଇ ଆସନ୍ତୁ ତାଙ୍କୁ ପଚାରେ। ଭାଇ ତମେ ଆସିଗଲା? ଆରେ ତମେ ଭ୍ୟାକ୍ସିନ୍ କେଉଁଠି ନେଇଥିଲ କି? ଏଇଠି ନେଇଥିଲି ଆମ ଏରିଆରୁ। କ'ଣ ହେଲା କି? ତୁମେ ଏଇଠି ନେଇଥିଲ ତ? ଆରେ ସିଏ ଆଜି ଗୋଟେ ମେସେଜ ଆସିଛି ତମ ନାଁରେ, ସେଇଟା ଏଇ ଏରିଆରେ କେଉଁଠି ମେଡ଼ିକାଲ ନାଁ ଶୋ କରୁଛି। ଆଉ ତମେ ଅଲଗା କେଉଁଠି ନେଇଛ? ଏଇ ଏରିଆରେ ଆମର ଏଇଠି ଦିଆହେଉଥିଲା। ତମେ କେଉଁଠି ନେଇଥିଲ କି? ଆରେ ହଁ, ମୁଁ ତତେ କହିବାକୁ ଭୁଲି ଯାଇଥିଲି। ମୁଁ ଯାଇଥିଲି ସେଦିନ ମେଡ଼ିକାଲ, ବହୁତ ଭିଡ଼ ଥିଲା। ଆଉ ବାଟର ଆସିଲା ବେଳେ ଯେଉଁ ବାଟର ଗୋଟେ କ୍ୟାମ୍ପ ଥିଲା, ସେଇଠୁ ନେଇକି ଆସିଥିଲି। ଡକ୍ଟର ମାନେ ଥିଲେ ସେଇଠି? ହଁ, ବସିଥିଲେ 2-3 ଜଣ। ଲୋକ କେତେ ଥିଲେ? ଲୋକ ବେଶୀ ନଥିଲେ, 4-5 ଜଣ ଥିଲେ। ପଇସା ପତ୍ର ନେଲେ କି? ପଇସା ତ ଦିଆ ହୁଏ ନା ଭ୍ୟାକ୍ସିନ୍ରେ, କେଉଁଠି ବି ତ ପଇସା କେହି ନେଉନାହାନ୍ତି। ତମ ପାଖରେ କେମିତି ପଇସା ନେଇଗଲେ? ସେମାନେ କହିଲେ ତ କରୋନା ଭ୍ୟାକ୍ସିନ୍ ପଇସା ନେଉଛି, ମୁଁ ଦେଇକି ନେଇ ଆସିଲି। ତମକୁ କିଛି ଲାଗୁନି? ତମ କାମକୁ ଯାଇଥିଲେ କିଛି ଜ୍ୱର ଥଣ୍ଡା କିଛି ବି ଲାଗୁନି? ମୋତେ ତ କିଛି ଲାଗୁନି। ତମେ କେଉଁଠି ନେଲ? ଆର ତ ଆମର ତ ଏଇ ଗାଁରେ ଦିଆହେଉଥିଲା। ତମେ କେଉଁ ସେଠି ନ ନେଇକି ପଳେଇ ଆସିବା କଥା। କାହିଁକି କେଉଁଠି ପଇସା ଦେଇକି ତମେ କାହିଁକି ନେଉଥିଲ ନ ଜାଣିକି? ଚାଲ ଚାଲ ଯିବା, ଆମେ ଡକ୍ଟର ପାଖକୁ ଯିବା। ଚାଲ ଯାଇକି ଦେଖିକି ଆସିବା ଆମେ କେଉଁଠି କ'ଣ ଦିଆହେଉଥିଲା ନାହିଁ, ଆମେ ବୁଝିକି ଆସିବା। ଚାଲ। ନେକ୍ସଟ